ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ଦ୍ୱିପହର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ନିଯୁକ୍ତି ଏକାଥରକେ ସାତ ହଜାର ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟମନ୍ତ୍ରୀଙ୍କ କଟକଗ୍ରସ୍ତ ଅଣ୍ଡାମାଡ଼ ଭୟରେ ସତର୍କ ପୁଲିସ୍ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ୍ ଆଗାମୀ ଚାରି ପାଞ୍ଚ ଦିନର କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ଆଉ ବର୍ଷା ପରେ ପଡ଼ିବ ପ୍ରବଳ ଥଣ୍ଡା ଶୀତଦିନର ଲଘୁଚାପ ବର୍ଷା ଏବଂ ବାତ୍ୟା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି ଭାରତରେ ହର୍ନାଜ ସାଧୁ ବ୍ରହ୍ମାଣ୍ଡ ସୁନ୍ଦରୀ ଏକୋଇଶ ବର୍ଷ ପରେ ଭାରତକୁ ଆଣିଛନ୍ତି ଏହି କ୍ରାଉନ୍ କୋଭିଡ୍ ସ୍ଥିତିର ସୁଧାର ଆଣି ଆସିଥିବାରୁ ଏଣିକି ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପରୀକ୍ଷା ଅଫ୍ଲାଇନ୍ରେ କରାଇବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଓଡ଼ିଶା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଉପରକୁ ଏକ କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥି ଗ୍ରହଣରେ ଚପଲ ଫିଙ୍ଗାଯାଇଛି କେନ୍ଦ୍ରାପଡ଼ା ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା ମୃତ୍ୟୁ ସଂଖ୍ୟା ମୋଟ ଆଠ ହଜାର ଚାରିଶହ ଛତିଶକୁ ବୃଦ୍ଧି ମୟୂରଭଞ୍ଜରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ବିରୁଦ୍ଧ ବିଜେଡ଼ି କର୍ମୀ ଓ ପୁଲିସ୍ ମୁହାଁମୁହିଁ ମାନିଲେନି କୋର୍ଟଙ୍କ ନିର୍ଦ୍ଦେଶ ସ୍ତ୍ରୀଙ୍କୁ ଛାଡ଼ି ସ୍ୱାମୀ ଫେରାର ଭାରତକୁ ସ୍କିଲ୍ କ୍ୟାପିଟାଲ କରିବା ପାଇଁ ସର୍ବୋଚ୍ଚ ପ୍ରାଥମିକତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ ହଜାର ବାଇଶରେ ୟୁଏଇ ହୋଇପାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ବିଦେଶ ଗ୍ରସ୍ତ ଆଜି ବାରାଣାସୀର ଭବ୍ୟ କାଶୀ ବିଶ୍ୱନାଥ କରିଡ଼ରର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଅଶହ କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହୋଇଛି ପ୍ରକଳ୍ପ ସଂସଦ ଭବନ ଆକ୍ରମଣ ଘଟଣାକୁ ପୁରିଲା କୋଡ଼ିଏ ବର୍ଷ ଆତଙ୍କବାଦୀଙ୍କ ଗୁଳିରେ ଥଡ଼ି ଥରି ଉଠିଥିଲା ଗଣତନ୍ତ୍ରର ପବିତ୍ର ସ୍ଥାନ ଆସନ୍ତା ବର୍ଷ ଜାନୁଆରୀ ଛବିଶ ତାରିଖ ଗଣତନ୍ତ୍ର ଦିବସ ମୁଖ୍ୟ ଅତିଥି ଭାବେ ଏକାଥରେ କେନ୍ଦ୍ର ଏସିଆର ପାଞ୍ଚ ରାଷ୍ଟ୍ର ମୁଖ୍ୟ ଯୋଗ ଦେଇପାରନ୍ତି ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଗଲା ବିପିନ ରାଉତଙ୍କ ହେଲିକପ୍ଟର ଦୁର୍ଘଟଣା ଭିଡ଼ିଓ ରେକର୍ଡ଼ କରିଥିବା ଯୁବକଙ୍କୁ ପଚରାଉଚରା ବିନା କୋଚିଂରେ ଆଇଏସ୍ ଅଫିସର ହେଲେ ଚା ବିକାଳି ଅନେକଙ୍କୁ ପ୍ରେରଣା ଦେବ ଏହି ସଫଳତା କାହାଣୀ ବରେଲି ବଜାରକୁ ଆସିବ ମାରୁତି ଜିମି ଗ୍ରାହକଙ୍କ ମତାମତର ଅନୁଧ୍ୟାନ ଚାଲିଛି ଡରାଉଛି ଓମିକ୍ରନ୍ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରେଲ୍ ରାମପୋସା କରୋନା ପଜିଟିଭ୍ ଚିହ୍ନଟ ଓଡ଼ିଶା ଆଜି ତା'ର ଚତୁର୍ଥ ମ୍ୟାଚ୍ରେ ଜାମ୍ମୁ କାଶ୍ମୀର ନିକଟରୁ ପଞ୍ଚାନବେ ରନ୍ର ପରାସ୍ତ ହୋଇଛି ବିଜୟ ହଜାରା ଟ୍ରଫି ଦକ୍ଷିଣ ଆଫ୍ରିକା ଗ୍ରସ୍ତ ଆୟର୍ ଯିବା ନିଶ୍ଚିତ ଧାଓ୍ୱନ୍ ଓ ଋତୁରାଜଙ୍କ ମଧ୍ୟରେ ତୀବ୍ର ପ୍ରତିଯୋଗିତା